ଆପଣମାନେ ସମସ୍ତେ ସତୀ ସାବିତ୍ରୀଙ୍କ କଥା ତ ଜାଣିଥିବେ, କିନ୍ତୁ ସାବିତ୍ରୀ ଯମରାଜଙ୍କୁ ଶେଷ ବର କ'ଣ ମାଗିଥିଲେ, ଯେଉଁଥିପାଇଁ ଯମରାଜ ତାଙ୍କ ପତି ସତ୍ୟବାନଙ୍କୁ ପୁନଃ ଜୀବିତ କରାଇବାକୁ ବାଧ୍ୟ ହୋଇଥିଲେ? ଚାଲନ୍ତୁ ଜାଣିବା। ସାବିତ୍ରୀ ସତ୍ୟବାନଙ୍କର ପିତୃଭକ୍ତିରେ ମୁଗ୍ଧା ହୋଇ କେବଳ ତାଙ୍କୁ ହିଁ ବିବାହ କରିବେ ବୋଲି ହୃଦୟଙ୍ଗମ କରିଥିଲେ। କିନ୍ତୁ ପରେ ଦେବର୍ଷି ନାରଦଙ୍କ ଠାରୁ ସତ୍ୟବାନଙ୍କର ପରମାୟୁ ମାତ୍ର 1 ବର୍ଷ ଜାଣିବା ସତ୍ତ୍ୱେ ମଧ୍ୟ ସେ ନିଜ ନିଷ୍ପତ୍ତି ପରିବର୍ତ୍ତନ କରିନଥିଲେ ଓ ସତ୍ୟବାନଙ୍କୁ ବିବାହ କରିଥିଲେ। ଯେଉଁଦିନ 1 ବର୍ଷ ପୂର୍ଣ୍ଣ ହେବ, ସେଦିନ ସତ୍ୟବାନ ଫଳମୂଳ ସଂଗ୍ରହ କରିବାକୁ ବଣକୁ ବାହାରିଲେ। ସାବିତ୍ରୀ ମଧ୍ୟ ତାଙ୍କ ସଙ୍ଗରେ ଗଲେ। ଗଛରେ ଚଢ଼ି କାଠ କାଟିବା ସମୟରେ ମୁଣ୍ଡ ବୁଲାଇବାରୁ ସତ୍ୟବାନ ହଠାତ୍ ତଳେ ପଡ଼ିଗଲେ। ଚିନ୍ତିତ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ମୁଣ୍ଡକୁ କୋଳରେ ରଖି ଶୁଆଇ ଦେଲେ। ଠିକ୍ ଏହି ସମୟରେ ଯମରାଜ ଆସି ସତ୍ୟବାନଙ୍କ ଆତ୍ମାକୁ ନେବାକୁ ବସିଲେ। କିନ୍ତୁ ସାବିତ୍ରୀଙ୍କର ପତିଭକ୍ତି ଓ ବ୍ୟବହାରରେ ପ୍ରସନ୍ନ ହୋଇ ଯମଦେବତା ସାବିତ୍ରୀଙ୍କୁ ସ୍ୱାମୀ